ଏବେ କ'ଣ କହିଲେ ଭାରି ପ୍ରୋବ୍ଲେମ୍ ହେଉଛି ମୋତେ ତୁମମାନେ ବୁଝିବ ହେଲା। ମାନେ ମୁଁ ବି ରହୁଛି ଭୁବନେଶ୍ୱରରେ, ତ ମୋତେ ବି ଅଟୋ ମାନେ ଗାଡ଼ି ଯାହା ବି ବୁକ୍ କରି ଯିବାର ଥିବ ଗୋଟେ ଜାଗା ଏମର୍ଜେନ୍ସି ଏଥିରେ କି କ'ଣ, ମୋତେ ମିନିମମ୍ 3 ଥର ଦରକାର ବୁକ୍ କରିବା ପାଇଁ। ତା କାରଣଟା ଏଇଟା କି 2 ଥର ତ ସେମାନେ କ୍ୟାନସଲ୍ କରିଦିଅନ୍ତି ଯେତେବେଳେ ମୋତେ ଦେଖନ୍ତି ପାଖକୁ ଆସିଲେ। ତୃତୀୟ ଥରଟା ମୁଁ କନଭିନ୍ସ କଲା ପରେ ସେମାନେ ବାଧ୍ୟ ହୁଅନ୍ତି ନେବା ପାଇଁ। ଥରେ ଏମିତି ଆସିଲା, OTP ଥାଏ ଦେବା ପାଇଁ ତାଙ୍କୁ। ମୁଁ କହିଲି ଭାଇ ଆଉ OTPଟା ଲେଖ। ମୋତେ ଦେଖିକି କହୁଛି ତୁମେ ଆଗେ ନିଜକୁ ଦେଖ। ମାନେ ମୋ ମୁହଁରେ ବା କହିଛି, ଫରକ ବି ପଡ଼ୁନି ତାଙ୍କୁ, ସେ କହିଦେଉଛନ୍ତି। ଆଉ ମୋ ଭଳିଆ ମୋଟା ଲୋକ ଯଦି ଏଇଭଳିଆ ଖରା ଯେଉଁ ଗରମରେ ବାହାରିବ, ମୁଁ କହୁଛି ୱାର୍କଆଉଟ୍ କରିବା ଦରକାର ନାହିଁ, ତୁମେ ଖାଲି କେଉଁଥର ଗୋଟେ ବସିକି ପଳାଅ, ତରଳି ହିଁ ଯିବ। ମୁଁ ତ କହୁଛି ମୁଁ ଏଇ ଆଉ 2-3 ମାସ ଖରାରେ ମୁଁ ବି ଅଧା ମୋ ପେଟରୁ ଚର୍ବି ତରଳି ହିଁ ଯିବ। କିଛି ଦିନ ତଳେ ମୁଁ ଓଡ଼ିଶା ଏଥିରୁ ଗୋଟେ ବୁକ୍ କରିଥିଲି ଅଟୋଟେ, ବୁକ୍ କଲି ତ ହଠାତ୍ ଗୋଟା କୁଲ୍ ଅଟୋ ବୋଲି କ'ଣ ଗୋଟେ ତାଙ୍କର ପଳେଇ ଆସିଲା। କୁଲ୍ ଅଟୋ ପୁରା ଲେଖା ହେଇଛି କୁଲ୍ ଅଟୋ। ପଶିଲି, ମୋତେ ଲାଗିଲା ଗୋଟେ କ'ଣ ଏମିତି ଚାଲିଛି ଆଉ। ପଶିଗଲା ବେଳକୁ ପୁରା 2 କର 2ଟା ଲାଗିଛି ଏମିତି ଏସି ଭଳିଆ, ପବନ ଫବନ ବାହାରୁଛି, ଥଣ୍ଡା ଫଣ୍ଡା ହେଉଛି ଆଉ। ବିଶ୍ୱାସ କର ମୋର ଗୋଟେ ଏକ୍ସପେକ୍ଟେସନ୍ ହିଁ ମଜା ଆସିଗଲା। ମୁଁ କହିଲି ଏମିତି ବି କିଛି ଅଛି, ମାନେ ଏମିତି ନାହିଁ କି ତୋତେ ଥଣ୍ଡା, ଆକ୍ଚୁଆଲି ଥଣ୍ଡା ହେଉଛି। ଯେଉଁଟା ଯିବୁ ଯେଉଁମାନଙ୍କ ଭାଗ୍ୟରେ ପଡ଼ିଯାଉଛି ଅଟୋରେ, ମୋ ଭାଗ୍ୟରେ ସେଦିନ ପଡ଼ିଯାଇଥିଲା। ମୁଁ ଯେତିକି ବାଟ ଗଲି ବିଶ୍ୱାସ କରି ଇଚ୍ଛା ହେଲା ଆଉ 2ଟା ରାଉଣ୍ଡ ମାରି ହିଁ ଦେବି, ଆଉ ମାରି ବି ଦେଲି। ପଇସା ଟିକେ ଯାହା ନେଲେ, କିନ୍ତୁ ଯାହା କହ ଯେଉଁ କୁଲ୍ ଅଟୋ, ଯାହାର ବି ତୁମର ବାଇଚାନ୍ସ ଯଦି କେବେ ପଳେଇ ଆସିଲା ତୁମ ଆଖି ଆଗକୁ ହଠାତ୍, ନଘା ଥଣ୍ଡା।